ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଚଳିତ ବର୍ଷ 26 ଫେବୃଆରୀ 2026 ଗୁରୁବାର ଓ ଫଗୁ ଦଶମୀ ଦିନ ସୁଦଶା ବ୍ରତ ପାଳନ ହେବ। ଏହି ବ୍ରତ କିପରି ବିଧି ବିଧାନରେ କରିବା, ଆସନ୍ତୁ ଜାଣିବା। ସୁଦଶା ବ୍ରତ ପୂଜାରେ 10 ସଂଖ୍ୟାର ବହୁତ ମହତ୍ତ୍ୱ ରହିଛି। ପୂଜା ଦିନ ପ୍ରାତଃ ମୁହୂର୍ତ୍ତରୁ ଉଠି ହଳଦୀ ଲଗାଇ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରିବା। ବିଶେଷ କରି ଧଳା ଲାଲ ବର୍ଡ଼ର ଥିବା ଶାଢ଼ୀ କିମ୍ବା ହଳଦିଆ ଲାଲ ବର୍ଡ଼ର ଥିବା ଶାଢ଼ୀ ପରିଧାନ କରିବା। ଅଳତା ସିନ୍ଦୁର ଲଗାଇବା। ପୂଜା ସ୍ଥାନକୁ ରଙ୍ଗ ମାଟିରେ ଲିପି 10 ପାଖୁଡ଼ାର ପଦ୍ମ ଫୁଲ, ମା ଲକ୍ଷ୍ମୀଙ୍କର ପାଦ, ହାତୀ, କଳସ ପାଇଁ ଧୂପ, ଦୀପ, ଭୋଗ ରଖିବା ପାଇଁ ଝୋଟି ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାର ସହିତ ଘରର ସମସ୍ତ ଦ୍ୱାରବନ୍ଧରେ ଝୋଟି ଦିଅନ୍ତୁ। ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ, ମା ବୃନ୍ଦାବତୀଙ୍କ ପୂଜା, ଘର ଠାକୁରଙ୍କ ପୂଜା ପରେ ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରାଯାଏ। ମୁଖ୍ୟ ଦ୍ୱାର ଓ ସମସ୍ତ ଦ୍ୱାରବନ୍ଧରେ ଗୋବର, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଗେଣ୍ଡୁ ଫୁଲ ରଖି ମାଙ୍କୁ ଆମନ୍ତ୍ରଣ କରାଯାଏ। ପୂଜା ସ୍ଥାନରେ କଳସ ସ୍ଥାପନା କରନ୍ତୁ। ପୂଜା ସ୍ଥାନରେ ଏକ ପୂଜା ପିଢ଼ା କିମ୍ବା ଖଟୁଲି ରଖି ତା ଉପରେ ହଳଦିଆ କିମ୍ବା ଲାଲ ବସ୍ତ୍ର ବିଛାନ୍ତୁ। ତା ଉପରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ। ଲକ୍ଷ୍ମୀ ଓ ନାରାୟଣଙ୍କ ରୂପେ ଦୁଇଟି ଗୁଆ ରଖନ୍ତୁ। ମୂର୍ତ୍ତି ଓ ଗୁଆଙ୍କୁ ହଳଦୀ ଜଳ, ପଞ୍ଚାମୃତ, ଶୁଦ୍ଧ ଜଳରେ ସ୍ନାନ କରନ୍ତୁ। ଫଟୋ ହୋଇଥିଲେ ପଞ୍ଚାମୃତ, ଶୁଦ୍ଧ ଜଳ ସିଞ୍ଚନ କରନ୍ତୁ। ନୂତନ ବସ୍ତ୍ର ଦେବା ପରେ ଚନ୍ଦନ ସିନ୍ଦୁର ଦିଆଯାଏ। ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଧଳା ଫୁଲ, ଏହିପରି 10 ପ୍ରକାର ଫୁଲ ଦିଆଯାଏ। ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ମାଙ୍କର 10ଟି ନାମରେ 10ଟି ଗଣ୍ଠି ପକାଯାଏ। ଏକ ପତ୍ରରେ 10ଟି ଅଖଣ୍ଡ ଅରୁଆ ଚାଉଳ, 10ଟି ଦୁବ ଫୁଲ ରଖି ବ୍ରତକୁ ଗୁଡ଼ାଇ ମାଙ୍କ ପାଖରେ ରଖାଯାଏ। ଧୂପ ଓ ଘିଅ ଦୀପ ପ୍ରଜ୍ୱଳନ କରାଯାଏ। ସାଧାରଣତଃ ତିନି ଧୂପରେ ଭୋଗ ହୋଇଥାଏ। ସକାଳ ଧୂପରେ ଛେନା, ନଡ଼ିଆ କୋରା, କଦଳୀ, ଗୁଡ଼, ଗୋଲମରିଚ ଗୁଣ୍ଡ ଇତ୍ୟାଦି ମିଶାଇ ଏକ କଦଳୀ ପତ୍ର ଉପରେ 10ଟି ଗୋଲା କରି ବାଳଭୋଗ ହୋଇଥାଏ। ମଧ୍ୟାହ୍ନ ଧୂପରେ 10 ପୁରଦିଆ 10ଟି ଧଳା ମଣ୍ଡା ପିଠା, କ୍ଷୀରି ମଧ୍ୟ ପୂଜା କରିପାରିବେ। ସନ୍ଧ୍ୟା ଧୂପରେ 10 ପ୍ରକାର ଫଳ କିମ୍ବା ପଣା ଭୋଗ କରାଯାଏ। ପ୍ରତି ଧୂପରେ ଆଳତି ବନ୍ଦାପନା କରାଯାଏ। ସକାଳ ଧୂପ କିମ୍ବା ମଧ୍ୟାହ୍ନ ଧୂପ ସମୟରେ ସୁଦଶା ବ୍ରତ ବହି ପାଠ କରନ୍ତୁ। ପୂଜା ସମ୍ପନ୍ନ ପରେ କ୍ଷମା ପ୍ରାର୍ଥନା କରି ବ୍ରତ ଡାହାଣ ହାତର ବାହୁରେ ବାନ୍ଧନ୍ତୁ। ସୂର୍ଯ୍ୟାସ୍ତ ପୂର୍ବରୁ କଳସ ଉଠାଯାଏ। ପୂଜା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ସ୍ନାନ ସାରି ପୁରୁଣା ବ୍ରତକୁ ବାହାର କରନ୍ତୁ। ଆପଣ ଭକ୍ତି ଓ ଶ୍ରଦ୍ଧାର ସହିତ ପୂଜା କରି ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣଙ୍କ କୃପା ଲାଭ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ।